ଆମର ସକାଳର ଆଜି ନାସ୍ତା ସିମେଇ ରୁଟି। ଏଠି ଆମର ରୁଟି ହେଉଛି, ଆମର ସିମେଇ, ଏଠି ଆମର ଡାଲମା ହେଇଛି। ସକାଳର ଆମର ନାସ୍ତା ବନୁଛି। ଏବେ ଖାଇବାକୁ ଦେବା। ଅଛି ମୋ ଝିଅ ସିମେଇ ଖାଇସାରିଲାଣି। ତା ବାପା ରୁଟି ଖାଇବ, ସିମେଇ ଖାଇବ, ଡାଲମା ଖାଇବ। ସକାଳ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ମୋର ପ୍ରଥମ ଥର ଦେଖୁଥିବେ ମୋ ଭିଡ଼ିଓଟିକି, ଆପଣମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ ମୋ ଭିଡ଼ିଓଟି ଆପଣମାନେ କେମିତି ଲାଗୁଛି। ଆଉ ବେଲ୍ ବଟନ୍ ଦବାଇବେ, ସବୁ ନୋଟିଫିକେସନ୍ ମୋ ଭିଡ଼ିଓରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆରାମରେ ଘରେ ବସିକି ଦେଖିପାରିବେ। ଆଉ ଏବେ ତ ମୁଁ ଠାକୁର ପୂଜା କରିକି ଆସିକି ଭିଡ଼ିଓ ବନାଉଛି। ଆଉ ମୋର ତ ସକାଳର କାମ ହେଲା, ସକାଳୁ ଉଠିବୁ, ଆଗେ ନାସ୍ତା ତିଆରି କରିବୁ, ତାପରେ ଘର ଝାଡ଼ୁ ପୋଛା କରିବୁ, ଠାକୁର ବାସନ ମାଜିବୁ, ଗାଧେଇକି ଆସି ଠାକୁର ପୂଜା କରିବୁ। ଫେର ଠାକୁର ପୂଜା କରିସାରିଲା ପରେ ଦ୍ୱିପହର ଖାଇବା ବନେଇବୁ। ଆଜି ତ ଶୁକ୍ରବାର, ଆଜି କ'ଣ ମୁଁ ଖାଇବା ଆଜି ବନାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ରୋଷେଇ ଘରକୁ। ଆଉ ଆମ ସାର୍ଙ୍କର ବି ଡେରି ହେଇଯିବ ଖାଇବା। ତାପରେ ରୋଷେଇବାସ କରିକି ଖାଇବାକୁ ପିଇବାକୁ ଦେଇକି ସାର୍ଙ୍କୁ, ତାପରେ ମୋ ଝିଅ ପାଖକୁ ଯିବି, ମୋ ଝିଅକୁ ନେଇକି ଆସିବି। ମୋର ତ ସବୁଦିନ ଏଇଭଳିଆ କାମ। ଆଉ କ'ଣ ଆଉ କେଉଁଠି ଭିଡ଼ିଓ ବନେଇବି, ଖାଲି ଘରେ ବସିକି ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କର ଯଦି ମୋ ଉପରେ ଦୟା ଥିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓଟି ସବୁଦିନ ଦେଖୁଥିବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇ ଘରକୁ ଯିବା। ଆଜି ଶୁକ୍ରବାରର କ'ଣ ଖାଇବା ମୁଁ ବନାଉଛି ଆପଣମାନଙ୍କୁ ଦେଖେଇବି। ଏଠି ଆମର ଆଜି ଏଗ୍ ଫ୍ରାଇଡ଼୍ ରାଇସ୍ ବନା ହେଇଛି ମୋ ଝିଅ ପାଇଁ। ଆଉ ଆମର ସବୁ ସାଧା ବନା ହେଇଛି ଦ୍ୱିପହର ଖାଇବା। ଚାଲନ୍ତୁ ଆଉ ସବୁ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇବି। ତ ପୂଜା କରିକି ନାସ୍ତା ଆଜି ଆଳୁ ପରଟା ହେଇଥିଲା ଖାଇକି ରୋଷେଇ କରିଛି। ଇଏ ହେଲା ଆମର ଆଳୁ ପନିର ତରକାରୀ, ଆମର ଡାଲି, ଏଠି ଆଳୁ ଚୋଖା, ଏଠି ଆମର ପୁଟ ତରକାରୀ ସନ୍ତୁଳା, ଏଠି ଆମର ଭାତ ସବୁ ରେଡ଼ି କରିଦେଇଛି। ତାପରେ ଭିଡ଼ିଓ ବନାଉଛି। ଆମର ଦ୍ୱିପହର ଖାଇବା ରେଡ଼ି ହେଇଗଲାଣି। ତାପରେ ଆମେ ସବୁ ଖାଇବୁ। ମୋ ଝିଅ ତ 4ଟା ବେଳକୁ ଆସିବ, ତାର ଖାଇବ, ଆମେ ତା ପୂର୍ବରୁ ସବୁ ଖାଇବୁ। ସବୁ ରେଡ଼ି। दिखा दिखा कैसा है ये? दिखा वो अभी ये वीडियो कर रही है। सुपर भी पूरी दुनिया को बचा दे। हो आखिर मारा आया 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 आया। हो अभी सारी उसके पास शक्ति। आया सुपर और डायनो फ्लाई सलो बचा दे उससे आज उसके साथ सारे चापा फंस गया। हो